ନମସ୍କାର ମୋର ସମସ୍ତ ପ୍ରିୟଜନ, ଆଉ ଗୋଟିଏ ମୂଲ୍ୟବାନ ଓ ଶିକ୍ଷଣୀୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତମ। ଯଦି ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ତାକୁ କାମରେ ମଧ୍ୟ ଉପଯୋଗ କରନ୍ତୁ। ଆପଣମାନେ ସମସ୍ତେ ମୋଟିଭେସନ୍ ଶବ୍ଦଟି ଶୁଣିଥିବେ। ମୋଟିଭେସନ୍ ବା ପ୍ରେରଣା। ମୋଟିଭେସନ୍ କ'ଣ? ଜୀବନ ସଫଳତା ହାସଲ କରିବାକୁ କ'ଣ ସତରେ ମୋଟିଭେସନ୍ର ଆବଶ୍ୟକତା ଅଛି? ଏବଂ ସବୁବେଳେ ମୋଟିଭେଟ୍ କେମିତି ରହିବା? ଯଦି ଏମିତି କିଛି ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ସମସ୍ତେ ଏମିତି ଏକ ସମୟରେ ପାଦ ଦେଇଛୁ ଯେ ପ୍ରତିଦିନ ପାରିବାରିକ, ସାମାଜିକ, ବ୍ୟବସାୟିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ଭାଙ୍ଗି ପଡ଼ୁଛେ, ହାରି ଯାଉଛେ, ନିରୁପାୟ ହୋଇ ପଡ଼ୁଛେ। ଆଉ ଏ ସମସ୍ୟାର ଦଛକିରୁ ଆମକୁ ଆଗକୁ ବଢ଼ିବା ପାଇଁ ସାହସ ଦେଇଥାଏ ପ୍ରେରଣା। ମୋଟିଭେସନ୍ ହେଉଛି ତାହା ଯାହାକି ମହାଭାରତ ଯୁଦ୍ଧ ଭୂମିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ ଭୂମିରେ ପ୍ରେରଣା ଏଥିପାଇଁ ପ୍ରଦାନ କରିଥିଲେ ଯେ ଆମେ ସମସ୍ତେ ଯୁଦ୍ଧ କ୍ଷେତ୍ରରେ ଜଣେ ଜଣେ ଯୋଦ୍ଧା, ଆଉ ଆମେ ନିଜେ ନିଜ ପାଇଁ, ଭବିଷ୍ୟତ ପାଇଁ ଏବଂ ନିଜ ପରିବାର ପାଇଁ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଜୀବନ ଯୁଦ୍ଧରେ ଜିତିବାର ପ୍ରୟାସ କରିଥାଉ। ଆଉ ସେହି ପ୍ରୟାସ ମଧ୍ୟରେ ବେଳେବେଳେ ଅର୍ଜୁନଙ୍କ ପରି ବେସାହାରା, ନିରୁପାୟ, ଅସହାୟ ହୋଇ ଭାଙ୍ଗି ପଡ଼ିଥାଉ। ଆଉ ଏହି ସମସ୍ୟାରୁ ବାହାରି ଆଗକୁ ବଢ଼ିବାର ଗୋଟିଏ ମାତ୍ର ସୂତ୍ର ହେଉଛି ପ୍ରେରଣା। କାହିଁକି ନା ମଣିଷ ଶାରୀରିକ ଅକ୍ଷମତା କାରଣରୁ ଜୀବନରେ ହାରି ନଥାଏ। ମଣିଷ ସେତେବେଳେ ହାରିଥାଏ ଯେତେବେଳେ ତା'ର ମାନସିକ ଚିନ୍ତାଧାରା ଅକ୍ଷମ ହୋଇଯାଇଥାଏ। ଅରୁଣିମା ସିହ୍ନା, ଯିଏକି ଗୋଟିଏ ଗୋଡ଼ ନଥାଇ ମଧ୍ୟ ଗୋଟିଏ ଗୋଡ଼ରେ ଏଭରେଷ୍ଟ ଚଢ଼ି ଏଭରେଷ୍ଟ ବିଜୟିନୀ ହୋଇଥିଲେ। ଶୀତଲ ଦେବୀ ହାତ ନଥାଇ ମଧ୍ୟ ତୀରନ୍ଦାଜରେ ବିଜୟୀ ହୋଇ ଅର୍ଜୁନ ପୁରସ୍କାର ପ୍ରାପ୍ତ କରିଥିଲେ। ସେମାନେ ଶାରୀରିକ ଭାବେ ଅକ୍ଷମ ଥିଲେ ମଧ୍ୟ ମାନସିକ ଭାବେ କେବେ ନିଜକୁ ଅକ୍ଷମ ମନେ କରିନଥିଲେ। ଆଉ ସେହି ପ୍ରେରଣା ହିଁ ତାଙ୍କୁ ଆଜି ସଫଳତାର ଶୀର୍ଷରେ ଛିଡ଼ା କରିଛି। ତେଣୁ ସମସ୍ତଙ୍କ ଜୀବନରେ ପ୍ରେରଣା ନିହାତି ଆବଶ୍ୟକ। ତେଣୁ ଆପଣ ଯେମିତି ବି ଥାଆନ୍ତୁ ନା କାହିଁକି, ଆପଣଙ୍କ ମନୋବଳ କେବେ ଭାଙ୍ଗିବେ ନାହିଁ। କାହିଁକି ନା ଆପଣ ଯେମିତି ଥାଆନ୍ତୁ, ଯେଉଁ ପରିସ୍ଥିତିରେ ଥାଆନ୍ତୁ, ଗୋଟିଏ ମାତ୍ର ଜିନିଷ ଆପଣଙ୍କ ଦୃଢ଼ ମନୋବଳ, ତାହା ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ।